ଆମ ସହିତ ଏବେ ପୂଜକ ମାନେ ରହିଛନ୍ତି, ସେମାନେ ମାଙ୍କ ସେବାରେ ନିୟୋଜିତ ହୋଇଛନ୍ତି। ମା ଏଠି ଆବିର୍ଭାବ ହୋଇଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସେ କିପରି ଏଠି ରୀତିନୀତିର ସହିତ ମାଙ୍କୁ ପୂଜା କରୁଛନ୍ତି। ତେବେ ଆପଣ ଆମ ସହିତ ଅଛନ୍ତି, ଆପଣ କିପରି ମାଙ୍କର ପୂଜା କରୁଛନ୍ତି, କିପରି ଆପଣ ମାଙ୍କ ସେବାରେ ନିୟୋଜିତ ହୋଇଛନ୍ତି, ଆପଣ ଆପଣଙ୍କର କଣ ପ୍ରତିକ୍ରିୟା ରଖିବେ? ଓଁ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗ ଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବ ବନିତାଂ ଲୋକୈକ ଦୀପାଙ୍କୁରା ଶ୍ରୀମନମନ୍ଦ କଟାକ୍ଷ ଲବ୍ଧ ବିଭବ ବ୍ରହ୍ମେନ୍ଦ୍ର ଗଙ୍ଗାଧରାଂ ତାଂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜାଂ ବନ୍ଦେ ମୁକୁନ୍ଦ ପ୍ରିୟାಂ। ଭଗବତୀ ମହାମାୟୀ ପରମ କରୁଣାମୟୀ ରାଜରାଜେଶ୍ୱରୀ ମହାଲକ୍ଷ୍ମୀ ଦେବୀଙ୍କର ଆଜି ଦ୍ୱିତୀୟ ଦିବସ। ଆସନ୍ତା ଚତୁର୍ଥ ଦିବସରେ ଗୁରୁବାର ପଡ଼ୁଛି। ବିଶେଷତଃ ଏଇ ଗୁରୁବାର ମହାଲକ୍ଷ୍ମୀଙ୍କର ସପ୍ତସତୀ ଚଣ୍ଡୀ ପାଠ କରାଯାଏ ଏବଂ 108 ପଦ୍ମ ଫୁଲ ମାଙ୍କୁ ଅର୍ପଣ କରାଯାଏ, ତାକି ଅନ୍ୟ ଭକ୍ତମାନେ ସବୁଦିନ ସବୁ ପ୍ରହରରେ ପୂଜା କରିକିରି ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ତେବେ ଆପଣମାନେ ଶୁଣୁଥିଲେ ସେ କିପରି କହୁଥିଲେ, ଭକ୍ତମାନେ ଏଠିକି ଆସନ୍ତି, ଅତି ଶ୍ରଦ୍ଧାର ସହିତ ମାଙ୍କର ଦର୍ଶନ କରନ୍ତି, ମାଙ୍କୁ ପୂଜା କରନ୍ତି ଏବଂ ମା ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି। ତେବେ ଆମ ସହିତ ଅନ୍ୟ ଏକ ପୂଜକ ମଧ୍ୟ ରହିଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସେ କଣ ପ୍ରତିକ୍ରିୟା ରଖୁଛନ୍ତି ମାଙ୍କ ପୂଜା ନିମନ୍ତେ। ତେବେ ଆପଣ ଆମ ସହିତ ଅଛନ୍ତି, ଆପଣ କଣ ପ୍ରତିକ୍ରିୟା ରଖିବେ? ॐ जाश्री स्वयं सृकृतीनां भवनेश लक्ष्मी पापात्मनं कृतधियां हृदये सुबुद्धि श्रद्धा श्रताकुलजनं प्रभवस्य लज्जया तं त्वानता स्म परिपालय देवी विश्व। ଜୟ ମା ମହାଲକ୍ଷ୍ମୀ। ଟି ବୁଢ଼ୀ ବାସୁଳାଇ ମନ୍ଦିର ପ୍ରାଙ୍ଗଣରେ ମାଙ୍କର ଦୀର୍ଘ ଦିନ ଧରି ପୂଜା ଅନୁଷ୍ଠାନ କରାଯାଉଛି। ବିଶେଷତଃ କରି ମୁଁ ତ ଏଇ ବର୍ଷ ପ୍ରଥମ ଏ ଅନୁଷ୍ଠାନରେ ଆସି ପହଞ୍ଚିଛି, କିନ୍ତୁ ବହୁତ ସ୍ଥାନରେ ପୂଜା କରିବାର ଯାହା ଅନୁଭୂତି, ଏଠି ସବୁଠାରୁ ନିଆରା ଅନୁଭୂତି ମୁଁ କାଲି ଉପଲବ୍ଧ କଲି। ମାଙ୍କର ଠିକ ଆଳତି ସମୟରେ ବହୁତ ବଡ଼ ପଦ୍ମ ପୁଷ୍ପଟିଏ ଖସିଥିଲା। ତେଣୁକରି ମାଙ୍କର ଆଶୀର୍ବାଦରୁ ସମସ୍ତ ଭକ୍ତମାନଙ୍କୁ କଲ୍ୟାଣ କରନ୍ତୁ। ତେବେ ଆପଣମାନେ ଶୁଣୁଥିଲେ କିପରି ମା ଏଠି ସତରେ ଅଛନ୍ତି, ମା ପ୍ରତ୍ୟକ୍ଷ ଦେବୀଙ୍କ ମୁଣ୍ଡରୁ ପଦ୍ମ ଫୁଲ ଖସିଥିଲା ବୋଲି ସେ ତାଙ୍କର ବକ୍ତବ୍ୟ ରଖୁଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏଠି ହଜାର